ଡ୍ରାଇଭର ମହାସଂଘ ଭାଙ୍ଗିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଆମେ କଣ ମହାସଂଘ ଜଏନ୍ ହେଇନୁ? ଆମେ 450 ଟଙ୍କା ଦେଇ ଜଏନ୍। ଆଚ୍ଛା, ଏଇ 510 ଟଙ୍କା ବିଷୟରେ କଣ କହିବ? 510 ଟଙ୍କା ଟୋଟାଲ ଦବାର ନାହିଁ। ସେ ହିସାବ ଦେଇ ସାରିଲା ପରେ ଇଏ ଆଜିକା ଭିଡ଼ିଓ, ଏ ଯୋଉ ଭାଇରାଲ ଭାଇମାନେ କରୁଛନ୍ତି, ଏ ଭାଇମାନେ, ଏ ଯୋଉ ଆଜିକା ଭିଡ଼ିଓ, ଇଏ ହେଲା ଆଜିକା 1.5 ମାସ, 2 ମାସ, 3 ମାସ ଭିଡ଼ିଓ। ତାକୁ ତୁମେ ଭାଇରାଲ କରୁଛ ଏଠି ଅଜୁ ଭାଇ ସାଙ୍ଗରେ। ଆରେ ଭାଇ, ତମ ଗାଣ୍ଡିରେ ଦମ ଅଛି, ମହାସଂଘ ସାଙ୍ଗରେ ଲଢ଼। ଭିଡିଓ ଭାଇରାଲ ପରେ ପଦାକୁ ଆସିଲା ପ୍ରକୃତ ସତ। ଆସନ୍ତୁ, ଭାଇଙ୍କ ମୁହଁରୁ ଶୁଣିବା ଷଡ଼ଯନ୍ତ୍ରର ଗୁମର। କଣ ଆପଣ ଯୋଉ ଭିଡିଓଟା ଏବେ ଭାଇରାଲ ହଉଛି ଆଉ ମହାସଂଘକୁ ଆପଣ ସୋଦାସୋଦି କରୁଛନ୍ତି, ଆ ଭିତରେ କଣ ସତ୍ୟତା ରହିଛି ଆଉ କଣ ମିଛ ରହିଛି, ଆପଣ ଟିକେ ଆପଣଙ୍କ ମୁହଁରୁ କୁହନ୍ତୁ ଆଜ୍ଞା। ଭାଇ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ରାଜ୍ୟର ନଅ ଭାଇଙ୍କୁ ମୋ ନମସ୍କାର। ଆମର ଯେଉଁ ଭାଇମାନେ ଭିଡ଼ିଓ ଭାଇରାଲ କରୁଛନ୍ତି, ସେଇଟା ବି ଭାଇ ଆଦିତ୍ୟ ଭାଇ ମୋର ଆସିଥିଲେ। ମୁଁ ଆଦିତ୍ୟ ଭାଇ କତିରେ ଗୋପାଳପୁର ଆମର ଯେଉଁ ଅଫିସ୍ ଅଛି, ଅଫିସରେ ମୁଁ ସେଠି କ୍ଷମା ପ୍ରାର୍ଥନା କରିଥିଲି। ସେମାନଙ୍କୁ ବି ସମସ୍ତଙ୍କୁ କହିଥିଲି ଯେ ଏ ଭିଡ଼ିଓ ପୁରୁଣା ଭିଡ଼ିଓ, ଏ ଭିଡ଼ିଓକୁ ଭାଇରାଲ କରିବେନି। ସେମାନେ ବି ମନା କରିଥିଲେ, ନାଇଁ କରିବୁନି ବୋଲି। ଇଏ କେତେଟା ଯେଉଁ ବିରୋଧୀ ଡ୍ରାଇଭର ଭାଇମାନେ ଅଛନ୍ତି ବିରୋଧୀରେ, ସେମାନେ ସବୁ ବିରୋଧୀ କାମ କରିକିରି ସେ ଭାବୁଛନ୍ତି ଆମେ ବଡ଼ ଲୋକ ହେଇଯିବୁ। ତେଣୁକରି ସେ ବିରୋଧୀ ଭାଇମାନେ, ସେ ଆଜିକା ଭିଡ଼ିଓ, ଇଏ ଆଜିକା ଭିଡ଼ିଓ, ଏ ଯେଉଁ ଭାଇରାଲ ଭାଇମାନେ କରୁଛନ୍ତି, ଏ ଭାଇମାନେ, ଏ ଯେଉଁ ଆଜିକା ଭିଡ଼ିଓ, ଇଏ ହେଲା ଆଜିକା 1.5 ମାସ, 2 ମାସ, 3 ମାସ ଭିଡ଼ିଓ। ତାକୁ ତୁମେ ଭାଇରାଲ କରୁଛ ଏଠି ଅଜୁ ଭାଇ ସାଙ୍ଗରେ। ଆରେ ଭାଇ, ତମ ଗାଣ୍ଡିରେ ଦମ ଅଛି, ମହାସଂଘ ସାଙ୍ଗରେ ଲଢ଼। ଆମେ ଦେଖେଇଦେବୁ ମହାସଂଘର କେତେ ତାକତ ଆଉ ତମ ଗାଣ୍ଡିରେ କେତେ ତାକତ। ତମ ଗାଣ୍ଡିରେ ଦମ ନାହିଁ। ସେ ମହାସଂଘ ବିରୁଦ୍ଧରେ ଏମିତି 9କୁ 6 ଲଗେଇକି ମହାସଂଘ ବିରୁଦ୍ଧରେ ତମେ ଭାଙ୍ଗୁଛ। ଯେତେଟା ଭାଇ ତମେ କରିପାରିବ ମହାସଂଘର ଗୋଟେ ମୁଣ୍ଡ କରିପାରିବ, ବାଳ ଛାଡ଼, ମୁଣ୍ଡ କରିପାରିବ। ତମ ଔକାତ କେତେ ଆମକୁ ଜଣା। ତମ ଦମ ଅଛି? ପୁରୀ ବଡ଼ଦାଣ୍ଡରେ 40,000 ଲୋକଙ୍କୁ ଖାଇବା ଦେଲା। ଚାଳକ ସଂଘ ହଉ, ଯେତେକ ସଂଘ ତମେ ମାନେ ଅଛ, ଯୋଉ କହୁଛନ୍ତି ବସ ମାଲିକ ସଂଘ, ଟ୍ରକ ମାଲିକ ସଂଘ ଆଉ ମିନି ଟ୍ରକ ମାଲିକ ସଂଘ, ତମ ଦମ ଅଛି? ତମେ 40,000 ଲୋକଙ୍କୁ ପୁରୀ ଦାଣ୍ଡରେ, ବଡ଼ ଦାଣ୍ଡରେ ଖାଇବାକୁ ଦେଇପାରିବ? ଓଡ଼ିଶା ଡ୍ରାଇଭର ମହାସଂଘ ଖାଇବାକୁ ଦେଇଛି। ତମେ ମାନେ ସମସ୍ତେ ଦେଖିଛ, ସମସ୍ତେ ବସିଥିଲ। ନା ନା, ତମେ କଣ କହିଛ, ଓଡିଶା ଡ୍ରାଇଭର ମହାସଂଘ ପଇସା ଖାଇଯାଇଛି, ଇଏ କଣ ସତ ନା ମିଛ? ଓଡ଼ିଶା ଡ୍ରାଇଭର ମହାସଂଘ ପଇସା ଖାଇବା କଥା ମୁଁ କହିନି। ଯୋଉ ଲୋକ ମୋ ଭିଡ଼ିଓ କରିଛନ୍ତି, ସେମାନେ ମତେ ଭାଇରାଲ କରିବା ପାଇଁ ଏସବୁ ଜିନିଷ କରିଛନ୍ତି। ତାମାନେ ଏସବୁ ମିଛ? ମିଛ ଏଇଟା। ଏସବୁ ନାଟକ କରିକି ନାଟକ କରିକିରି- ମହାସଂଘକୁ ଭାଙ୍ଗିବା ପାଇଁ ଏ ପ୍ଲାନ୍ କରୁଛନ୍ତି। ଆଜ୍ଞା। ଭାଇମାନେ, ଆପଣ ମାନେ ଦେଖନ୍ତୁ, ଆମର ସେ ଭାଇ ଆମ ପାଖରେ ଅଛନ୍ତି ଆଉ ଏ ଭାଇ ଯୋଉ କଣ ତିନି ଭାଇ ବି କହୁଛନ୍ତି ଦେଖନ୍ତୁ। ଅଛନ୍ତି, ଯୋଉ ଦିଲ୍ଲୀପ ବେହେରା, ଟିକିରିଆର ଦିଲ୍ଲୀପ ବେହେରା ତ ଷ୍ଟାଣ୍ଡକୁ ଆସିବ, ବାଡେଇବି ତାକୁ। ଆଉ ଗୋଟେ ଅଛି ଭଦ୍ରକର ଏବଂ କେନ୍ଦୁଝରର। ସେ କଥା ସେ କେନ୍ଦୁଝର ଭାଇମାନଙ୍କୁ ଅନୁରୋଧ କରି କହୁଛି, ଯୋଉ ଭାଇମାନେ ଏଗୁଡ଼ାକ ଭିଡ଼ିଓ ଛାଡୁଛନ୍ତି, ତମ ଯଦି ଇଜ୍ଜତ ଥିବ, ତମେ ଯଦି ମହାସଂଘର ଯଦି ଜଡ଼ିତ ହେଇଥିବ, ତମେ ଏମିତିଆ କରିବନି। ତମେ କରିକିରି ଆମ ମହାସଂଘଟାକୁ କହୁଛ ତମେ ଭାଙ୍ଗିଦେବ। ମହାସଂଘର ବି ତମେ ଉପାଡ଼ି ପାରିବନି। ଯେତେ ଅଛ, ଚାଳକ ସଂଘ ହଉ କି କଳିଙ୍ଗ ସଂଘ, ଯେତିକ ସଂଘ ତମେ ଯୋଉ ବିରୋଧୀ କରୁଛ ଆମ ମହାସଂଘକୁ, ତମେ ବି ଅଜୁ ମୁଣ୍ଡଳୀର ତମେ ଉପାଡ଼ି ପାରିବନି। ମୁଣ୍ଡ ଛାଡ଼। ମୁଁ ଆଜି ଏଇଟା ଚ୍ୟାଲେଞ୍ଜ ଦେଇକି ଆପଣଙ୍କୁ କହୁଛି। କେଇଟା ଏ ଯୋଉ କାଳିଆ, ତୁ କଣ ମୁଛ ମରୁଛୁ? ମୋ ମୁଛ ଦେଖେ, ମୋ ମୁଛ ଦେଖେ। ଲୋକ ମୁଛ ମରୁଛି, ତୁ କଣ ମରୁଛୁ? ଦିଲ୍ଲୀପ ବେହେରାକୁ ନେଇକି ଗୋଟେ ଭିଡ଼ିଓ କରି ଛାଡ଼ିଦେଲୁ। ହାଁ, ତୁ ପୁରୀରେ ଆହୁରି ଦେଖେଇବୁ। ଆଇଲୁ କଟକ, ତତେ ଦେଖେଇଦେବି କଟକ। ତୁ ଯିବା ଆଜ୍ଞା ପୁରୀ। ତୋ ନାଁ କାଳିଆ ହେଲେ ମୋ ନାଁ ହଉଛି ବଳିଆ। ଜୟ ଜଗନ୍ନାଥ।